ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ କ୍ରିକେଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ ମାସ 14 ତାରିଖ, ଗୁରୁବାର ଏବଂ ଆପଣମାନଙ୍କ ପାଇଁ ରହିଛି ଆଠଟି ମୁଖ୍ୟ ଖେଳ ଖବର। ଏମିତି ଡେଲି ବେସିସ୍ରେ ଖେଳ ଖବର ଜାଣିବାକୁ ହେଲେ ଏହି କ୍ରିକେଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ରହିଛି, ସେହି ଘଣ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମେ ପ୍ରତ୍ୟେକ ଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ଏବଂ ଆପଣ ଦେଖିପାରିବେ। ଭାରତର ବ୍ୟାଟିଂ ବିଫଳ, ଅଷ୍ଟ୍ରେଲିଆ ସିରିଜ୍ ଜିତିଲା। 2009 ପରେ ଅଷ୍ଟ୍ରେଲିଆ ଠାରୁ ଘରୋଇ ଦିନିକିଆ ସିରିଜ୍ ହାରିଛି ଭାରତ। ପୁଣି 0-2ରେ ପଛୁଆ ରହିବା ପରେ ଏକ 5 ମ୍ୟାଚ୍ର ଦିନିକିଆ ସିରିଜ୍ ଜିତିଛି ଅଷ୍ଟ୍ରେଲିଆ। ବୁଧବାର ପଞ୍ଚମ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ରେ ସମସ୍ତ ବିଭାଗରେ ପ୍ରାଧାନ୍ୟ ବିସ୍ତାର କରି ଭାରତକୁ 35 ରନ୍ରେ ଅଷ୍ଟ୍ରେଲିଆ ପରାସ୍ତ କରିଛି। ଏହା ସହ ଦିନିକିଆ ସିରିଜ୍କୁ 3-2ରେ ଅଷ୍ଟ୍ରେଲିଆ ଜିତି ନେଇଛି। ଘରୋଇ ମାଟିରେ ସିରିଜ୍ ପରାଜୟର ପ୍ରତିଶୋଧ ଅଷ୍ଟ୍ରେଲିଆ ନେଇପାରିଛି। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ କ୍ରମାଗତ ତିନୋଟି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ ସିରିଜ୍କୁ ହାତେଇ ନେଇଛି। ଦିନିକିଆରେ ଦ୍ରୁତ 8000 ରନ୍, ରୋହିତ ବିଶ୍ୱରେ ତୃତୀୟ କ୍ରିକେଟର। ଭାରତୀୟ ଉପଅଧିନାୟକ ରୋହିତ ଶର୍ମା ବୁଧବାର ଦିନିକିଆ ଆନ୍ତର୍ଜାତୀୟରେ 8000 ରନ୍ ପୂର୍ଣ୍ଣ କରିଛନ୍ତି। 31 ବର୍ଷୀୟ ରୋହିତ 206ତମ ଦିନିକିଆ ଖେଳି ଏହି ସ୍କୋର କରିଥିଲେ। ଫଳରେ ସେ ତୃତୀୟ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବେ ଏହି ମାଇଲଖୁଣ୍ଟ ଡେଇଁବାରେ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ସହ ସମକକ୍ଷ ହୋଇଛନ୍ତି। ଉଭୟ 200 ଲେଖାଏଁ ପାଳି ଖେଳି 8000 ରନ୍ ପୂର୍ଣ୍ଣ କରିଥିଲେ। ଏହି ତାଲିକାରେ ସେମାନଙ୍କ ଆଗରେ ବିରାଟ କୋହଲି 175 ଏବଂ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଏ ବି ଡି ଭିଲିୟର୍ସ 182ରେ ରହିଛନ୍ତି। ବୁଧବାର ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆରେ 56 ରନ୍ କରିଥିବା ରୋହିତଙ୍କ ମୋଟ ରନ୍ 8010 ରନ୍ ହୋଇଛି। ଏହା ମଧ୍ୟରେ ସେ 22 ଶତକ ଏବଂ 41ଟି ଅର୍ଦ୍ଧଶତକ ଜମାଇଛନ୍ତି। ପୂର୍ବତନ ଭାରତୀୟ ଫାଷ୍ଟ ବୋଲର ଭି ଆର୍ ଭି ସିଂଙ୍କ ଅବସର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଫାଷ୍ଟ ବୋଲର ବିକ୍ରମ ରାଜ ବୀର ଭି ଆର୍ ଭି ସିଂ ବୁଧବାର ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଦ୍ରୁତ ଗତିରେ ବୋଲିଂ କରିଥିବା ଯୋଗୁଁ ଭି ଆର୍ ଭିଙ୍କର ଖ୍ୟାତି ଥିଲା। ତେବେ ଆନ୍ତର୍ଜାତିକ କ୍ରିକେଟରେ ଭି ଆର୍ ଭି ତାଙ୍କ ଖ୍ୟାତି ଅନୁସାରେ ପ୍ରଦର୍ଶନ କରିପାରିନଥିଲେ। ଚତୁର୍ଥ ଦିନିକିଆରେ ଦକ୍ଷିଣ ଆଫ୍ରିକା ବିଜୟୀ। ଶ୍ରୀଲଙ୍କା ବିପକ୍ଷରେ କ୍ରମାଗତ ଚତୁର୍ଥ ଦିନିକିଆ ମ୍ୟାଚ୍କୁ 6 ୱିକେଟରେ ଜିତି ନେଇଛି ଦକ୍ଷିଣ ଆଫ୍ରିକା। ଫଳରେ 5 ମ୍ୟାଚ୍ର ସିରିଜ୍ରେ ଘରୋଇ ଦକ୍ଷିଣ ଆଫ୍ରିକା 4-0ରେ ଆଗୁଆ ହୋଇଛି। 9 ନମ୍ବର ବ୍ୟାଟ୍ସମ୍ୟାନ୍ ଇସୁର ଉଦାନଙ୍କ ଆକ୍ରମଣାତ୍ମକ 78 ରନ୍ ବଳରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 39.2 ଓଭରରେ 189 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ 32.5 ଓଭରରେ 4 ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା ସହଜରେ ଜିତି ନେଇଥିଲା। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ଟିକେଟ୍ ବିକ୍ରି 16ରୁ ଆରମ୍ଭ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 12ତମ ସଂସ୍କରଣ ଆସନ୍ତା 23ରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ଗତଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ନିମନ୍ତେ ଟିକେଟ୍ ବିକ୍ରି ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଅନଲାଇନରେ ଟିକେଟ୍ ବିକ୍ରି ପୂର୍ବାହ୍ନ 11ଟା 30ରେ ଆରମ୍ଭ ହେବ। ସେହିପରି ତାମିଲନାଡୁ କ୍ରିକେଟ ଆସୋସିଏସନ ତରଫରୁ କାଉଣ୍ଟର ମାଧ୍ୟମରେ ଟିକେଟ୍ ବିକ୍ରି ପୂର୍ବାହ୍ନ 11ଟା 30ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଟିକଟ ଦର 1300, 2500, 5000 ଏବଂ 6500 ଟଙ୍କା ରଖାଯାଇଛି। ଏଥର ଟେଷ୍ଟ କ୍ରିକେଟରେ ବି ମିଳିବ ଫ୍ରି ହିଟ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ନିମନ୍ତେ ଆନ୍ତର୍ଜାତିକ କ୍ରିକେଟ ପରିଷଦକୁ କେତେକ ପରାମର୍ଶ ଦେଇଛି ଏମ୍ସିସି କ୍ରିକେଟ କମିଟି। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକ୍ ଗାଟିଂଙ୍କ ଅଧ୍ୟକ୍ଷତାରେ ଗଠିତ ଏମ୍ସିସି କମିଟି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ନିମନ୍ତେ ତିନୋଟି ପ୍ରସ୍ତାବ ଆଇସିସିକୁ ଦେଇଛି। ଦିନିକିଆ କ୍ରିକେଟରେ ଯେପରି ବୋଲର ନୋ ବଲ୍ ପରେ ବ୍ୟାଟ୍ସମ୍ୟାନକୁ ଫ୍ରିରେ ହିଟ୍ ମିଳୁଛି, ସେହିପରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫ୍ରି ହିଟ୍ ବ୍ୟବସ୍ଥା ଚାଲୁ କରିବାକୁ ଏମ୍ସିସି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏହା ଫଳରେ ଟେଷ୍ଟ କ୍ରିକେଟ ଅଧିକ ଆକର୍ଷଣୀୟ ହୋଇପାରିବ। ସେହିପରି ଟେଷ୍ଟ ଚାମ୍ପିଅନସିପ୍ର ସମସ୍ତ ମ୍ୟାଚ୍ରେ ଡ୍ୟୁକ୍ ବଲ୍ ବ୍ୟବହାର କରାଯିବାକୁ ଏମ୍ସିସି ତରଫରୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। କପିଳ ସଚିନଙ୍କୁ ନାଇଟ୍ ଉପାଧି ଦିଆଯାଉ। ବ୍ରିଟିଶ ମହାରାଣୀଙ୍କ ପକ୍ଷରୁ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ନାଇଟ୍ ଉପାଧି ପ୍ରଦାନ କରାଯାଏ। ଏହି ସମ୍ମାନ ମିଳିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ଆଗରେ ସାର୍ ଲେଖାଯାଇଥାଏ। ଅତୀତରେ ଅଷ୍ଟ୍ରେଲିଆର ଡନ୍ ବ୍ରାଡମ୍ୟାନ୍, ନ୍ୟୁଜିଲାଣ୍ଡର ରିଚାର୍ଡ ହେଡଲି, ୱେଷ୍ଟଇଣ୍ଡିଜର ଭିଭିଆନ୍ ରିଚାର୍ଡସଙ୍କ ଭଳି କେତେକ ଖ୍ୟାତନାମା କ୍ରିକେଟର ନାଇଟ୍ ଉପାଧି ପାଇସାରିଛନ୍ତି। ତେବେ ସ୍ୱାଧୀନ ଭାରତର କୌଣସି ବ୍ୟକ୍ତିବିଶେଷ ଏପର୍ଯ୍ୟନ୍ତ ନାଇଟ୍ ଉପାଧି ପାଇନାହାନ୍ତି। ଏହି ପ୍ରସଙ୍ଗରେ କପିଳ ଦେବ ଓ ସଚିନ ତେନ୍ଦୁଲକରଙ୍କ ଭଳି ବିଶ୍ୱସ୍ତରୀୟ କ୍ରିକେଟରଙ୍କୁ ମଧ୍ୟ ଏହି ନାଇଟ୍ ଉପାଧି ଦିଆଯାଉ ବୋଲି ଦାବି କରାଯାଇଛି। ଇଏ ଥିଲା ଆଜିର ଖେଳ ଖବର। ତ ଏମିତି ଡେଲି ବେସିସ୍ରେ ଖେଳ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।